ଆ ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ଖରାପ ଅଛନ୍ତି? ଭଲରେ ଥିବେ ଆଶା କରେ ଆପଣମାନେ। ଆଉ ଆଜି ମୁଁ ଅଛି ଆମ ଗାଁରେ। ଏଇଟା ହେଲା ଆମ ଫୁଟବଲ ଗ୍ରାଉଣ୍ଡ, ଫୁଟବଲ ପଡ଼ିଆ। ଆଗରୁ ଏଇଠି କେତେ ପିଲା ଖେଳୁଥିଲେ, କିନ୍ତୁ ଆମର ଯେହେତୁ ଶୀତଳ ପୂଜା ଅଛି ଆଗକୁ, ଏଥିପାଇଁ ସବୁ ପିଲା ଶୀତଳ ପୂଜାରେ ଲାଗିଛନ୍ତି। କାମ ଦାମ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି ବଡ଼ ଲୋକମାନଙ୍କୁ। ଏଇଠି ଏତିକି ଆମର ଭାଇମାନେ ସବୁ ଅଛନ୍ତି। ନହେଲେ ଆଗକୁ ତ ଫାଷ୍ଟ ଲୋକ ଦେଖି ଯାଇଛନ୍ତି ଗୋଟେ ପିଲାକୁ। ଏଇଟା ହେଲା ମୋ ପିଇସି ପୁଅ ପଞ୍ଚୁ, ମୋ ଭାଇଟା, ସାନ ଭାଇଟା। ଏଇ କିଛି ଦିନ ହେଲା ତାର ବୋର୍ଡ଼ ପରୀକ୍ଷା ସରିଛି। ଆସିକି ଆମ ସହିତ ଖେଳୁଛି ଆଉ ଯେହେତୁ ଗାଁକୁ ପଳେଇ ଆସିଛୁ, ଖାଲି ଖେଳୁଛି ଆମ ସହିତ। ଏଇଟା ହେଲା ସିଧେ ଦାନ୍ତ କାଠି ଧରି ଦାନ୍ତ ଘସୁଛି। ଏଇଟା ମୋର ଗୋଟେ ସାଙ୍ଗ, ଛୋଟ ସାଙ୍ଗଟା ମୋର। କିଛି ଦିନ ହେଳେ ସିଏ ବି ମୋତେ ପଞ୍ଚୁ ସହିତ ବୋର୍ଡ଼ ପରୀକ୍ଷା ଦେଇଛି। ଆଗକୁ ଦେଖିବେ କେମିତି କଣ ହେଉଛି ଏ ବ୍ଲକରେ, କଣ ହେଉଛି ଆଗକୁ ଦେଖିବେ। ଚାଲନ୍ତୁ, ବାଏ ବାଏ ଦୋସ୍ତ। ଏତେବେଳେ ଦେଖୁଥିଲେ ମୁଁ ଷ୍ଟପ୍ କରିଥିଲି ବ୍ଲଗଟା। ଏବେ ଆମର ଗୋଲକିପର ଚେଞ୍ଜ ହେଇଯାଇଛି। ଏବେ ଆମର ସୁନ୍ଦର ଗୋଲକିପର ହେଇଛି। ସିଧେ ଏବେ ମାନେ କଣ କିକ୍ କରୁଛି ଦେଖନ୍ତୁ। ଆରେ ସିଧେ କଣ ହେଲା ରେ? ତାର ବ୍ୟାଟ ବାଜିଗଲାଣି। ତାର କଣ ହେଲାଣି? କଣ ହେଲା କିରେ? ତାର ଗୋଡ଼ ଭାଙ୍ଗିଗଲାଣି ତାର। କଣ କରିବା? ଆମର ଯିଏ ଗୋଲ୍ ମାରିବ, ତାର ବ୍ୟାଟ୍ ବାଜିଗଲାଣି। ସିଏ କଣ କରିବ? ସାଙ୍ଗମାନେ ଦେଖୁଥିବେ, ଆମେ ଏବେ ଗାଧେଇବାକୁ ଯାଉଛୁ। ଇଏ ପଞ୍ଚୁ ଦାନ୍ତ ଘଷୁଛି। ସେତେବେଳୁ ଦାନ୍ତ ଘଷି କହିଲା ଭୋକ ଲାଗୁଛି, ପଡ଼ିଆ ଖେଳିବାକୁ ଯାଇଥିଲୁ। ପଡ଼ିଆରୁ କହୁଛି ମତେ ଭୋକ ଲାଗୁଛି କିନ୍ତୁ ଏପର୍ଯ୍ୟନ୍ତ ଦାନ୍ତ ଘଷି ନାହିଁ। କହୁଛି ଏବେ ଭୋକ ଲାଗୁଛି, ଯାଇପାରିବିନି ଏବେ। ହଉ ବାଧ୍ୟ କରିକି ତାକୁ ଏବେ କଣ ନେଇକି ଆସି ଗାଧେଇବାକୁ କହିବେ। ପଛରେ ଦେଖୁଛନ୍ତି ଆମର 2 ଜଣ ଆସୁଛନ୍ତି ଏବେ। ଚାଲନ୍ତୁ ଦେଖିବା ଆଗରେ କେତେ ଦୂର। ତାପରେ ଗାଧେଇବାକୁ ଯାଉଛୁ। ତମମାନେ ଦେଖିପାରୁଥିବେ, ଆମେ କହୁଥିଲୁ ଯୋଉ ଆମେ ଗାଧେଇବାକୁ ଆସୁଛୁ। ଏବେ ଆମେ ନଦୀ ପହଞ୍ଚି ଯାଇଛୁ। ଆମେ ନଦୀ ଗାଧେଇବାକୁ ଆସିଥିଲୁ। ଚାଲନ୍ତୁ ଆମ ନଦୀ କେମିତି କଣ ଦେଖୁଛୁ। ସେମାନେ ସେପଟ ଘୁରିକି ଆସୁଛନ୍ତି। ଆମେ ଏଇ ସିଧା ସର୍ଟକଟ ମାରିଲୁ ଆଉ ଏଇଠି। ଚାଲନ୍ତୁ, ଆମ ନଦୀ ହେଲା ଏଇ। ଗୋଟେ ବାଲି ସବୁ ଟାଣୁଛନ୍ତି ଶୀତଳ ପୂଜା ପାଇଁ। ଚାଲନ୍ତୁ, ଏଠି ସବୁ ମେଣ୍ଢା ଗୁଡା ଛେଳି ଗୁଡା ଚରୁଛନ୍ତି। ଏଇଠି ଗାଈଟେ ଚରୁଛି ଏଠି। ଏଇଟା ହେଲା ବଡ ଗଣ୍ଡଟା ଏଇଟା। ଲୋକ ଗୁଡା ଅଛନ୍ତି ସେଠି ଗାଧୁଛନ୍ତି ନା କନ୍ତ ସଫା କରୁଛନ୍ତି। ସେ ସଫା କରିସାରିଲା ପରେ ଆମେ ସେଠି ଯାଇ ଗାଧେଇବା ଆଉ। ଆମେ ଏବେ ବୋଧେ ପୁରା ବଣ ଭିତରେ ଅଛେ। ଏବେ ଆମେ ଯାଉଛେ କୋଉଠିରେ ବାରିଣୀ ଯାଉଛେ। ଖୁଣ୍ଟା ପାଖାପାଖି ସେଇଟା। ଆଉ ସେଇଟା କେତେ ବାଟ ଏଇ ତ ଦେଖିପାରୁଛନ୍ତି କେମିତି ବଣ ରାସ୍ତାରେ ଆମେ ଯିବା ଏବେ। କାହିଁକିନା ସେପଟେ ଆମର ତ କିଛି ଲାଇସେନ୍ସ ଫାଇସେନ୍ସ କିଛି ନାହିଁ ଗାଡ଼ିରେ। ଆଉ ଆମର ନିଜର ବି ଡିଏଲ୍ କିଛି ନାହିଁ। ସେଥିପାଇଁ ଆମେ ସର୍ଟକଟ୍ ଧରି ଯାଉଛୁ ବଣ ବାଟ ଦେଇକି। ଦେଖିବା, ଏଇ ତ ପଞ୍ଚୁ କହିଛି ମାନେ କୋଉ ବାଟ ଦେଇକି ଯିବା। ସିଏ ତ ଜାଣିଛେ ରାସ୍ତା, ତା ଅନୁସାରେ ଆମେ ଯିବା ଆଉ। ଚାଲନ୍ତୁ ଆଗରେ କଣ କେତେ ବାଟ ଯାଉଛି ଭିଡ଼ିଓରେ ଆପଣମାନେ ତ ଦେଖିବେ।
चलतु केते बाट आउ सेठी कौन होउची बारणी रे आउ देखिए सेठी कौन होउची कौन नहीं आउ ता विषय मु किछि आपन माने किछि कहबी। एमती किसी जंगल अच्छे जाऊँ ये जंगल एमती खाली शाल बण भितर एमती ये पटास गच के अच्छे आकाशी गच के अच्छे कि जी बाट आसली मैंने रात चलिक आसली मत लगुच मैंने आम जंगल एक्सप्लोर करने जंगल कौन अच्छे कौन सब देखा देखो ये किसी रास्ता ये तो गाँ रास्ता जो भाया गाँ कौन जंगल भर के रास्ता कौन अच्छे सेपटे भी पानी टांकी गोटे देखा देखा आप जूम कर देखा देखते से मो से पंचम कहे से गोटे स्कूलटा अच्छे मतलब से आगुरी एपटे जावास कर ये मैंने से गाँव रुहे आगु कौन अच्छे ये बसा पकड़ा आम जल्दी जावा जिते शीघ्र बाहर से जंगल बाहर करा जंगल थे
ଆମେ ବାରଣୀରେ ପହଞ୍ଚାଇଛୁ। ଆଉ ମଧ୍ୟ ଆମର ଗାଡ଼ିଟା ଷ୍ଟାଣ୍ଡ ଲଗାଇ ଦେଇଛି। ଆମର ଟିକେଟ୍ ରହିଲା ଆଉ ଯାହା ବି ଗାଡ଼ି ଅସୁବିଧା ହେବ ଏଠି ନେଇଯିବ ଆଉ ରଖିଦେଇଛୁ ଆମେ ଏଠି। ଦେଖିବା ଚାଲନ୍ତୁ ବାରଣୀରେ କ'ଣ ହେଇଛି କ'ଣ ବସିଛି ଦେଖିବା ଆଉ। ସବୁ ତ ଆମେ ସେପଟେ ବୁଲିକି ତ ଗୋଟେ ରାଉଣ୍ଡ ମାରିକି ଆସିଲୁଣି, କିନ୍ତୁ ଦେଖିବା ସେପଟେ ଆଉ କ'ଣ ବସିବ କ'ଣ ନାହିଁ। ଯେହେତୁ ଭିତରେ ସେ ପାହାଡ଼ ବେଳେ ଯାଇନାହୁଁ, ଜଣ ପାଖାପାଖି ଯେଉଁଠି ପୂଜା ହେଉଛି ଯାଇନାହୁଁ। ଯେହେତୁ ଏଠି ମାନେ ସବୁ ପ୍ରତିବର୍ଷ ହୁଏ ନା, ପ୍ରତିବର୍ଷ ହୁଏ ନା ବାରଣୀ ମେଳାଟା ପ୍ରତିବର୍ଷରେ କେ ଉପବର୍ଷ ମେଢ଼ ଚାଲିଛି। ମାର୍ଚ୍ଚ ମାସରେ ପଡ଼େ, ମାର୍ଚ୍ଚ ମାସରେ ଲାଷ୍ଟରେ ବା ମଝିରେ ବାରଣୀ ମେଳାଟା ପଡ଼େ। ଚାଲନ୍ତୁ ଦେଖିବା କ'ଣ ହରେକ ମାଲ ପଡ଼ିଛି। ମାନେ ସବୁ ତ ମାନେ ହୋଲସେଲ୍ କହୁଛନ୍ତି, ଆଉ ହରେକ ମାଲ ପଡ଼ିଛି 20 ଟଙ୍କା ବାଲା, 10 ଟଙ୍କିଆ ସବୁ ପଡ଼ିଛି ହରେକ ମାଲ ସବୁ। ଆଜି ବୋଧେ ଲାଷ୍ଟ ବୋଧେ ଅଛି। ତ ଚାଲନ୍ତୁ ଯିବା, କେତେ କ'ଣ ହେଉଛି, କେତେ ବୁଲୁଛୁ ଖାଉଛୁ ଦେଖିବା ହେଲା। ଚାଲନ୍ତୁ ମତେ କେମିତି କ'ଣ ଏଠି ଲୋକ ଅଛନ୍ତି, ଏଇଭଳିଆ କିଛି ଲୋକ ଅଛନ୍ତି ଦେଖନ୍ତୁ। ମାନେ ଏତେ ବି ଲୋକ ନାହାନ୍ତି। ମାନେ ଯେଉଁଦିନ ଫାଷ୍ଟ ହେଇଥିଲା ଏଇ ମାନେ ଆମର 3 ଜଣ ଏଠି ଅଛୁ, ଆମେ ଛିଡ଼ା ହେଇଛୁ ଅଲଗା ମାନେ ସାଇଡ଼୍ ଛିଡ଼ା ହେଇଛୁ। ଆଉ ସେପଟେ ଲୋକମାନେ କିଛି ସେ ଝରଣା ପାଣି ଟିକେ ଫଟୋ ଉଠାଉଛନ୍ତି। ଆଉ ଏଠି ମାନେ ଅଛନ୍ତି ଠାକୁର ଅଛନ୍ତି। ଆଉ ସେପଟେ ଯେଠି କ'ଣ ଟେଣ୍ଟ ମରା ହେଇଛି, ଆଉ ସବୁ ଟେଣ୍ଟ ଫେଣ୍ଟ ଖୋଲିଦେଲେଣି ଏବେ, କାହିଁକିନା ସବୁ ଏବେ ସରିଗଲାଣି। ଯେ ଲାଷ୍ଟ ଯେହେତୁ ଅଛି, ଲାଷ୍ଟ ଅଛି ନା କ'ଣ ମୁଁ ଜାଣିନି ଭଲସେ। ଏପଟେ ଏମିତି କିଛି ଜଙ୍ଗଲଟା ଅଛି ଆଉ, ମାନେ ଏପଟେ ବି ରାସ୍ତା ଅଛି କିନ୍ତୁ ଯିବାର ରାସ୍ତା ନାହିଁ। ଏଇ ପୋଲ ସାଇଡ଼୍ରେ ଯଦି ସେପଟେ ସେଇପଟେ ଆମେ ବାଇକ୍ଟା ରଖିଦେଇଥିଲୁ, ଏପଟେ କିଛି ଏମିତି ଅଛି। ଚାଲନ୍ତୁ ଆମେ କ'ଣ ଦେଖାଉଛି ତଳେ କେମିତି କ'ଣ ଅଛି ଦେଖିବେ ଆଉ। ସେଇଠି ମାନେ ତଳକୁ ଯାଇକି ଖାଲି ଏଇଠି ଖାଲି କିଛି ନାହିଁ, ଖାଲି ଏଇ ପଥର ଗୁଡ଼ା ବଡ଼ ପଥର ଗୁଡ଼ା ଅଛି। ଆଉ ଏଇ ପାଣିଟି ଯାହା ଅଛି ଆଉ। ଫାଙ୍କା ଟାଇମ୍ରେ ଆସିବେ ସବୁଠୁ ଏଇଠି ଜାଗାଟା ଭଲ ଲାଗିବ। ଏଇ ଯେଉଁ ଗହଳ ଭିତରେ ମାନେ କିଛି ଏତେ ଭଲ ବି ଲାଗିବନି। ଏବେ ମୋତେ ପାଣି ବି ନାହିଁ, ପାଣି ବି ଶୁଖିଯାଇଛି ଏଠି। ଭଲ ଅଛନ୍ତି ଏଇ ସେଇଠି ବୋଧେ ସେପଟୁ ପାଣିଟା ଆସୁଛି, ସେପଟ ଏଇଭଳିଆ କିଛି ଅଛି ଏଇଠି ଦେଖିପାରୁଥିବେ ଆଉ। ଚାଲନ୍ତୁ ଯିବା ସେପଟେ। ଆରେ କେଉଁଠି ଅଛି କ'ଣ ଅଛି ବା? ଚାଲନ୍ତୁ ସେପଟେ ପହଞ୍ଚି କ'ଣ କହୁଛି, ସେପଟେ ଆହୁରି କ'ଣ ଭଲ ଜାଗାଟା ଅଛି, ସେପଟେ ବୁଲି ଆସିବା। ଚାଲନ୍ତୁ ତାପରେ ଏଇଠି ପଳେଇ ଆସିବା ପହଞ୍ଚିଲେ। ଚାଲ ପହଞ୍ଚା ଆସେ ଯିବା। ମାନେ ଦେଖୁଥିବେ ଆମେ ଏବେ ସାଇଡ଼୍ ଟିକେ ପଳେଇ ଆସିଛୁ। ଆଉ ସେଇଠି ଯେଉଁ ଲୋକମାନେ ଅଛନ୍ତି, ମାନେ ସେଇଠି କୁହନ୍ତି ମାନେ କହୁଛନ୍ତି ମାନେ ଦାଦା ଜଣେ ତାଙ୍କ ସହିତ ଭେଟ ଅଛି, ସେ ମୋତେ କହିଲେ ମାନେ ସେପଟେ ଟିକେ ଯା। ଆଉ ସେଠି ଗୋଟେ 2ଟା ପଥର ଅଛି, ତା ଗୋଟେ ଫାଙ୍କା ଅଛି, ତା ଭିତରେ ମାନେ ଯିଏ ପାରିବ ତାର ମାନେ ଯେତିକି ମାନେ କ'ଣ ଜୀବନ ସାରା ଯେତିକି ମାନେ ପୂରଣ କରିଥିବ ସେ ପାଇଁ ସେ ସବୁ ମାନେ ଧୋଇ ନେଇଯିବ। ସେ କେତେ ମିଛ ଅଛି କେତେ ନାହିଁ ଭିତରେ ମୋତେ ଯଦି ଜାଣିନାହିଁ, କିନ୍ତୁ ପାହାଡ଼ରେ ସେମିତି କିଛି ଅଛି ବୋଲି ଏମିତି ମାନେ ଅଛି କି ନାହିଁ ମୁଁ ସେମିତି କିଛି ଜାଣିନାହିଁ। କାହିଁକିନା ମୁଁ ଏବେ ତ ବାହାର ଦୁନିଆର ଲୋକ, ଗାଁ ଦୁନିଆର ଲୋକ ନୁହେଁ। ଆଉ କ'ଣ ନାହିଁ ମୁଁ ମୋତେ ଜାଣିନାହିଁ, କିନ୍ତୁ ଉଠନ୍ତୁ ନାହିଁ ମାନେ କ'ଣ ମାନେ କିଏ ତ ଥିବେ ନା ଭଗବାନ କିଏ ଗୋଟେ ଥିବେ, ଏମିତି ଲୋକମାନେ ଆସୁଛନ୍ତି ତା ଭିତରେ ବସି ଯାଉଛନ୍ତି, ମାନେ କ'ଣ ହେଇଥିବ। ଆଉ ଏଠି ମାନେ କେତେଟା ପଥର ଲେଖା ଅଛି, ଏଠାରେ କ'ଣ ଲେଖା ହେଇଛି ମାନେ ଧର୍ମ ଗଳି ଭଳିଆ କ'ଣ ଗୋଟେ ଲେଖା ହେଇଛି ଏଠି ପଥରରେ। ଏଠି କ'ଣ ଲେଖା ହେଇଛି ସେଟା ଆମେ ପଶିବୁନି, ସେମିତି କିଛି ନାହିଁ। ଆଉ ସେପଟେ କ'ଣ ଅଛି ଆହୁରି ବୁଲିବାର ଜାଗା ଅଛି, ଆଉ ସେଥିରେ ମୋତେ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ କ'ଣ ମେଳା ବୁଲି ଧରିକି ଆମେ ବାହାରିକି ଆସିଲୁ। ଆଉ ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ ହେଇକି ଭିଡ଼ ଜମିଲାଣି। ଆହୁରି ଏବେ ଆମେ ସାଙ୍ଗେ କାହିଁକିନା ଅନ୍ଧାର ହେଇଗଲାଣି ନା, ଘରେ କହିକି ଆସିଛୁ ମାନେ ସନ୍ଧ୍ୟା ପୂର୍ବରୁ ଆମେ ପଳେଇ ଆସିଲୁ, କିନ୍ତୁ ସନ୍ଧ୍ୟା ହେଇଗଲାଣି। କିନ୍ତୁ ଆମେ ଘରେ ପହଞ୍ଚିଲୁ, ସେଥିପାଇଁ ଆମେ ସାଙ୍ଗେ ବାହାରି ପଡ଼ୁଛୁ। ଆଉ
चलते घर पड़े आज वीडियो को ये एंड करती। जब वीडियो भल लगुव लाइक सब्सक्राइब एंड शेयर कर।